ଘଟୁଛି ପଦମପୁର ଉପନିର୍ବାଚନରେ ଭୋଟ ଦେବାକୁ ନାହାନ୍ତି ଗାଁର ଭେଣ୍ଟିଆ। 2004, 2004, 2009, 2014, 2019 ଭୋଟ ଦେଲେ ସରକାର କଲେ। 22 ବର୍ଷର ସ୍ଥିର ସରକାର ଓ 25 ବର୍ଷର ଜନସେବାର ଡିଣ୍ଡିମ। ଡେମୋକ୍ରାସି ଓ ଡେଭଲପମେଣ୍ଟର ନେଟ୍ ରେଜଲ୍ଟ ପେଟ ପାଇଁ ଦାଦନ, ଏହା କ'ଣ ଦେଶର ଏକ ନମ୍ବରର ମଡେଲ। ପାଇକମାଡ଼ରେ ଦାଦନର ସ୍ଥିତି ଜାଣିବା ପାଇଁ ଆମେ ଆସି ପହଞ୍ଚିଛୁ ମୁଣ୍ଡେଲା ଗାଁରେ। ଏଇଠି ଆପଣ ଦେଖନ୍ତୁ ମୋ ସାମ୍ନାରେ ଯେଉଁ ଘର ଆପଣ ଦେଖୁଛନ୍ତି, ଏ ଘରେ ତାଲା ପଡ଼ିଛି। ଆମେ ପଚାରି ବୁଝୁଥିଲୁ ଏ ଘରେ ଯିଏ ରହନ୍ତି ତାଙ୍କ ନାଁ ପୀତାମ୍ବର ଥାପା, ଏବଂ ଏଇଠି ଆପଣ ଦେଖୁଛନ୍ତି ଘରେ କେହି ରହୁନାହାନ୍ତି ଏବଂ ଏମାନେ ପୁରା ପରିବାର ସହ 5 ଜଣ ତାମିଲନାଡ଼ୁକୁ ଦାଦନ ଖଟିବା ପାଇଁ ଯାଇଛନ୍ତି। ପଦମପୁର, ପାଇକମାଲ, ଝାରପଥ ସବୁ ବ୍ଲକରେ କବାଟରେ ତାଲା। ଇଏ ହେଉଛନ୍ତି ପୀତାମ୍ବର ଥାପାଙ୍କ ଘର, ପାଇକମାଳ ବ୍ଲକ ମୁଣ୍ଡେଲା ବାସିନ୍ଦା। ପେଟ ପାଇଁ ଦାଦନ ଖଟିବାକୁ ତାମିଲନାଡ଼ୁ ଯାଇଛନ୍ତି ପୁରା ପରିବାର। ଘରେ ତାଲା ଝୁଲୁଛି, ପରିବାରର ପେଟ ପାଇଁ ଦାଦନ, ଏପଟେ ଘରର ସୁରକ୍ଷା ପାଇଁ ଦେଇଯାଇଛନ୍ତି କଣ୍ଟାବାଡ଼। ସେହିପରି ଗାଁର ଜଗଦୀଶ ଦୀପଙ୍କ ଘରୁ ବାହାଘର ଚିତାଲି ଭିଣି, ସେପଟେ ଘରୁ ସମସ୍ତେ ଯାଇଛନ୍ତି ଦାଦନ ଖଟିବାକୁ। ପ୍ରତିବର୍ଷ ଏଇ ମୁଣ୍ଡେଲା ଗାଁରୁ କେହି ନା କେହି ଦାଦନ ଖଟିବା ପାଇଁ ବାହାର ରାଜ୍ୟକୁ ଯାଆନ୍ତି। ଏବେ ଆମେ ଆସି ଗାଁରେ ପହଞ୍ଚିଛୁ, ଗାଁର ସ୍ଥିତି ପରଖିବା। ଆସନ୍ତୁ ଦେଖନ୍ତୁ ମୋ ପଛରେ ଆପଣ ଏଇ ଯେଉଁ ଘର ଦେଖୁଛନ୍ତି, ଏ ଘରେ ତାଲା ପଡ଼ିଛି, ଘରେ କେହି ନାହାନ୍ତି। ଏଇଠି ଆପଣ ଦେଖନ୍ତୁ ଯେ ପରିବାରର ଲୋକ, ତାଙ୍କର ପଡ଼ୋଶୀ ଯେଉଁମାନେ ଅଛନ୍ତି, ସେମାନଙ୍କର ପ୍ରତିକ୍ରିୟା ଯାହା ଆମେ ନେଉଥିଲୁ ଯେ ବାହାଘର ପରେ ସେ ପୁରା ପରିବାର ଧରିକି ବାହାର ରାଜ୍ୟକୁ କାମ ଅନ୍ୱେଷଣ ଯାଇଛନ୍ତି। ଆମେ ପଚାରି ବୁଝିବା ଯେ କେବେଠୁ ଯାଇଛନ୍ତି ଏବଂ କ'ଣ କାମ କରିବା ପାଇଁ ଯାଇଛନ୍ତି ଏବଂ ସେ କେବେ ଫେରିବେ। ତାମିଲ ଯାଇଛନ୍ ଆଜ୍ଞା, ଅଣ୍ଡା ବେଟେ ତାଙ୍କର 4 ମେ ପିଲା ଯାଇଛନ୍, 4 ଜଣ। ସେ ତୁମର କ'ଣ ହେବେ? ମୋ ଭାଇ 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 ମୋ ଭାଇ ମୋ ଭାଇ ଏଠି ଯେଉଁ ପରିବାର ରହୁଥିଲେ କେବେଠୁ ଯାଇଛନ୍ତି? ଓ, 10ରା ମାସ ଯାଇଛନ୍। ହଁ, 4 ଜଣ। ଏ ଛୁଆ ଗୋଟେ ଅଛି, ଛୋଟ ଛୁଆ। ହଁ, ଛୋଟ ଛୁଆ। କେବଳ ଜଗଦୀଶ କେ ପୀତାମ୍ବର ନୁହନ୍ତି, ଗାଁର ଏମିତି 50 ପରିବାର ଦାଦନ ଖଟିବାକୁ ବାହାରକୁ ଯାଇଛନ୍ତି। ଗାଁ ଭିତରକୁ ଗଲାପରେ ଭେଟିଥିଲୁ ଗାଁର ସୁଭଦ୍ରା ପରିହାଙ୍କୁ। ନିକଟରେ ପୁଅ ସନ୍ନ୍ୟାସୀର ବାହାଘର କରିଛନ୍ତି ସୁଭଦ୍ରା। ଏହାପରେ ସାହୁକାରଠୁ ଆଣିଥିବା ଋଣ ଶୁଝିବାକୁ ପରିବାରର 7 ସଦସ୍ୟ ଦାଦନ ଖଟିବାକୁ ଯାଇଛନ୍ତି ତାମିଲନାଡ଼ୁ। କେବେ ଆସିବେ ଯେ ମୁଁ ହେଟା ନେଇ ଜାନେ, କମେଇ ଖାଇଛି। ଏଇଟା ମାନେ ଯାହା ରୋଜଗାର ମିଳିବା ସେଟା କରବୁ ବୋଲି ଯାଇଛନ୍। ମୁଣ୍ଡେଲା କେବଳ ଭାତହାଣ୍ଡିରୁ ଗୋଟିଏ ଗାଁ, ପଦମପୁର, ପାଇକମାଳ ଓ ଝାରବନ୍ଧର ଅନେକ ଗାଁର ଲୋକେ ଏବେ କାମ ଅନ୍ୱେଷଣର ବାହାର ରାଜ୍ୟକୁ ଯାଇଛନ୍ତି। ଉପନିର୍ବାଚନରେ ଚାଷୀ ଓ ଜିଲ୍ଲା ଗଠନ ପ୍ରସଙ୍ଗ ସହ ଏଥର ଦାଦନ ବି ହୋଇଛି ମୁଖ୍ୟ ପ୍ରସଙ୍ଗ। ଉପନିର୍ବାଚନ ପୂର୍ବରୁ ମୁଖ୍ୟମନ୍ତ୍ରୀ ପଦମପୁର ପାଇଁ 400 କୋଟିର ପ୍ୟାକେଜ ଘୋଷଣା କରିଥିଲେ। ରାଜ୍ୟର ଦାଦନ ପ୍ରବଣ 20 ବ୍ଲକ ଭିତରୁ ପଦମପୁର ନିର୍ବାଚନ ମଣ୍ଡଳୀର ପାଇକମାଳ, ଝାରବନ୍ଧ ଓ ପଦମପୁର ବି ଅଛି। ଏବେ ପ୍ରଶ୍ନ, ମୁଖ୍ୟମନ୍ତ୍ରୀଙ୍କ ପ୍ୟାକେଜ ଦୂର କରିବ କି ପଦମପୁରର ଦାଦନ ଯନ୍ତ୍ରଣା? ଆମେ ଇନ ଯଦି ଲୋକମାନେ କାମ କରିବେ ବୋଲେ ସପ୍ତାହକେ ଯେନ୍ 250-300 ପାଉଛନ୍, ସେଟା ଆଉ ଇମାନେ ଯେନ୍ ଯାଉଛନ୍ ମୋଟାମୋଟି ଭାବେ, କିଏ ଇଟା ଗଡ଼ି ଯାଉଛେ, କିଏ ଆର କାଁ କରି ଯାଉଛେ, ସେମାନେ ବେଲେ ଲୋକଙ୍କୁ 30,000-40,000 ଟଙ୍କା ଦେଉଛନ୍। ଆମେ ଓଡ଼ିଶାର ଭାତହାଣ୍ଡି ନୁହଁ, ଏସିଆର ଭାତହାଣ୍ଡି କୁହାଯାଉଥିବା ବରଗଡ଼ ଜିଲ୍ଲା ସାଥିରେ ଅତାବିରା ଭଳିଆ ବ୍ଲକ ଆମ ଜିଲ୍ଲାରେ ଅଛି ଏବଂ ଆମେ ସେଠି ଇଥିଓପିଆ ଭଳିଆ ପରିସ୍ଥିତିରେ ଅଛୁ। ତେଣୁ ସର୍ବାଧିକ ମାଇଗ୍ରେସନ୍ ଏ ଅଞ୍ଚଳରୁ ହୁଏ। ମାଇଗ୍ରେସନ୍ କାହିଁ ପାଇଁ ହୁଏ? ମାଇଗ୍ରେସନ୍ ଏଥିପାଇଁ ହୁଏ ଯେ ଟୁ ଆର୍ନ ଲିଭଲିହୁଡ଼, ଜୀବନ ଜୀବିକା ଆହରଣ କରିବା ପାଇଁ ଏ ଅଞ୍ଚଳର ଲୋକମାନେ ଦକ୍ଷିଣ ଭାରତକୁ ବ୍ୟାପକ ସଂଖ୍ୟାରେ ଅନ୍ସେପ୍ ମାଇଗ୍ରେସନ୍ କରିକି ଯାଆନ୍ତି। ସମଗ୍ର ଭାରତ ବର୍ଷରେ ପଦମପୁର ହେଉଛି ଅତି ଗୋଟେ ପଛୁଆ ଅଞ୍ଚଳ ଏବଂ ପାର୍କେପିଟା ଇନକମ୍ ଏଠି ବହୁତ ମାନେ ଜାତୀୟ ସଂଖ୍ୟା ଠାରୁ କମ୍, ଏବଂ ଯେତେବେଳେ ସରକାର ନୀତି ନିୟମ ପ୍ରଣୟନ କରୁଛନ୍ତି ତାହା ତୃଣମୂଳ ସ୍ତରରେ କେମିତି କାର୍ଯ୍ୟକାରୀ ହେବ ତାର କୌଣସି ବ୍ୟବସ୍ଥା କରୁନାହାନ୍ତି। ଶ୍ରମିକଙ୍କ ପାଇଁ ମାଳମାଳ ଯୋଜନା ଓ MGNRCA ଶ୍ରମ ଦିବସ ବଢ଼ାଇବା ପରେ ବି ଦାଦନ ଖଟିବାକୁ ବାହାର ରାଜ୍ୟକୁ ଯାଉଛି ଶ୍ରମିକ। ଏପଟେ ଶ୍ରମ ମନ୍ତ୍ରୀ ଶ୍ରୀକାନ୍ତ ସାହୁଙ୍କ ଏ ଉତ୍ତର କହୁଛି,
2020-21 12,500 ସେହିପରି 2021-22 13,205 ପରିବାର 200 ଦିନର କାମ ପାଇଛନ୍ତି। ଦାଦନ ପ୍ରବଣ ଚାରି ଜିଲ୍ଲାରେ 2020-20 2,19,00 ଶ୍ରମ ଦିବସ 2021-21 1,99,00 ଶ୍ରମ ଦିବସ ସୃଷ୍ଟି ହୋଇଛି। ତେବେ ପ୍ରଶ୍ନ, ଯଦି ଏତେ ଶ୍ରମ ଦିବସ ସୃଷ୍ଟି ହେଲା ତେବେ ସବୁ ଶ୍ରମିକଙ୍କୁ କାହିଁକି ମିଳିଲା ନାହିଁ 200 ଦିନର କାମ? ପଦମପୁର ଦୂର ହେବ ତ ଦାଦନ ଯନ୍ତ୍ରଣା? ପଦମପୁର କ୍ୟାମେରା ପର୍ସନ ପ୍ରମୋଦ ଉମେଶଙ୍କ ସହ ଆଦର୍ଶନାଥ ଓ ସୁରେନ୍ଦ୍ର ବାରିକଙ୍କ ସହ ଶାନ୍ତିଭୂଷଣ ମିଶ୍ରଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।